ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସୁଭଦ୍ରା ଫର୍ମ କାହିଁକି ରିଜେକ୍ଟ ହେଉଛି, କ'ଣ ପାଇଁ ରିଜେକ୍ଟ ହେଉଛି, ବ୍ୟାଙ୍କ ଆକାଉଣ୍ଟର କିଛି ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହେଉଛି ନା ପର୍ସନାଲ୍ ଇନଫର୍ମେସନ୍ ପାଇଁ ରିଜେକ୍ଟ ହେଉଛି। ଓ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଆବେଦନକାରୀମାନଙ୍କର ଲିଷ୍ଟ କିପରି ଚେକ୍ କରିବେ, କାହାର ଟଙ୍କା ଆସିଛି, କାହାର ରିଜେକ୍ଟ ଲିଷ୍ଟରେ ପଡ଼ିଛି କିମ୍ବା କାହାର ଆକାଉଣ୍ଟର ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ଲିଷ୍ଟରେ ପଡ଼ିଛି। ସୁଭଦ୍ରା ପୋର୍ଟାଲଟି ଓପନ୍ କଲା ପରେ ଲାଷ୍ଟରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସୂଚକ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତା ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଜିଲ୍ଲା ନାମ ଦେଇଦେବେ, ତାପରେ ଆପଣଙ୍କ ବ୍ଲକ ନାମ, ତାପରେ ପଞ୍ଚାୟତ ନାମ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନିର୍ଦ୍ଦେଶାବଳୀ ଲେଖା ହେଇଛି, ସୁଭଦ୍ରା ସହାୟତା ପାଇଁ ଏନ୍ ପି ସି I reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ କରିବାକୁ ଅନୁରୋଧ। ଯେଉଁମାନଙ୍କର ଆଧାରରେ ଆକାଉଣ୍ଟ ନମ୍ବର ଲିଙ୍କ୍ ନାହିଁ, ସେମାନେ ତୁରନ୍ତ ଯାଇକି ଆଧାରରେ ଆକାଉଣ୍ଟ ନମ୍ବର ଲିଙ୍କ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଏନ୍ ପି ସି I ବିଫଳ ତାଲିକା। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଇଏ ସେଇ ଲିଷ୍ଟଟା ବାହାରିଗଲା। ଦେଖନ୍ତୁ, ଫାଷ୍ଟ ଗାଁ ନାମ, ତାପରେ ଆପ୍ଲିକେସନ୍ ଆଇଡ଼ି, ତାପରେ ନେମ୍ ଅଛି। ଆକାଉଣ୍ଟର ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହେଇଥିବ ତ ଏଥିରେ ସେମାନଙ୍କର ନାଁ ଥିବ। ଦେଖନ୍ତୁ, ସେମାନଙ୍କର ଲେଖା ହେଇଛି "Aadhaar number is not available"। ସେଇମାନଙ୍କର ଲିଷ୍ଟ ସବୁ ଅଛି ଯେଉଁମାନଙ୍କର ଆକାଉଣ୍ଟର ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହେଇଛି। ଦେଖିପାରୁଥିବେ ଆପଣ। ତ ଏଇଭଳି ଆପଣ ଚେକ୍ କରିପାରିବେ। ଆପଣଙ୍କର ଯଦି ଏନ୍ ପି ସି I reject ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଯାଇକି ବ୍ୟାଙ୍କ ଆକାଉଣ୍ଟ ଠିକ୍ କରନ୍ତୁ ଆଉ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଏରିଆର ଆବେଦନକାରୀମାନଙ୍କର ଲିଷ୍ଟ କିପରି ଚେକ୍ କରିବେ ବା କେଉଁ କେଉଁମାନେ ଟଙ୍କା ପାଇଯାଇଛନ୍ତି, କେଉଁ କେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି। ତ ଖାଲି ବ୍ୟାଙ୍କ ଆକାଉଣ୍ଟର ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହେଉନି, ଭୁଲ ଇନଫର୍ମେସନ୍ ପାଇଁ ମଧ୍ୟ ରିଜେକ୍ଟ ହେଉଛି। ତ ଚାଲନ୍ତୁ ଦେଖିଦେବା କାହା କାହାର ରିଜେକ୍ଟ ଲିଷ୍ଟରେ ନାଁ ଅଛି, କାହା କାହାର ଟଙ୍କା ଆସିଯାଇଛି। ଜଣ ଜଣଙ୍କର ଅନ୍ୟ ଆକାଉଣ୍ଟରେ ବି ପଳେଇ ଆସୁଛି। ଆମେ ଯେଉଁ ଆକାଉଣ୍ଟ ଭାବୁଛେ, ସେ ଆକାଉଣ୍ଟରେ ନ ଆସି ଅନ୍ୟ କେଉଁ ଆକାଉଣ୍ଟରେ ମଧ୍ୟ ପଳେଇ ଆସୁଛି। ଏପଟେ ଦେଖିଲା ବେଳକୁ ରିଜେକ୍ଟ ଲିଷ୍ଟରେ ବି ନାଁ ନାହିଁ କି ଅଣ୍ଡର ପ୍ରୋସେସିଂରେ ବି ନାହିଁ। ଏଠାରେ ଦେଖନ୍ତୁ, ସେହିପରି ଜିଲ୍ଲା ନାମ ଦେଇଦେବେ, ବ୍ଲକ ନାମ, ତାପରେ ଗ୍ରାମ ପଞ୍ଚାୟତ ନାମ। ତାପରେ ଦେଖନ୍ତୁ, ଉପରେ କ୍ଲିକ୍ କଲା ପରେ ଦୁଇଟା ପିଡିଏଫ୍ ଆସୁଛି। ଗୋଟେ ହେଉଛି ପ୍ରତ୍ୟାଖ୍ୟାନ ତାଲିକା ମାନେ ରିଜେକ୍ଟ ଲିଷ୍ଟ, ଅନୁମୋଦିତ ତାଲିକା ମାନେ ଯେଉଁମାନେ ଟଙ୍କା ପାଇଛନ୍ତି। ତ ଆପଣ ଦେଖିପାରୁଥିବେ। ତାପରେ ପିଡିଏଫ୍ ଡାଉନଲୋଡ଼୍ କରିଦେଇକି ଆପଣ ଦେଖିଦେବେ ଆପଣଙ୍କ ନାମ ଅଛି ନା ନାହିଁ। ଏମିତି ବି ହେଉଛି, ଅନ୍ୟ ଆକାଉଣ୍ଟକୁ ବି ପଳେଇ ଆସୁଛି। ମନେକର ଆମେ ଯେଉଁ ଆକାଉଣ୍ଟଟା ଭାବିନେ, ସେ ଆକାଉଣ୍ଟକୁ ପଳେଇ ଆସୁଛି। ଆମେ ଯେଉଁ ଆକାଉଣ୍ଟକୁ ଆସିବୁ ବୋଲି ଭାବୁଛେ, ସେ ଆକାଉଣ୍ଟକୁ ଆସୁନି, କିନ୍ତୁ ଲୋକମାନେ କହୁଛନ୍ତି ଆସିନି, ଆସିନି, ଆସିନି। କିନ୍ତୁ ଯଦି ଆସିଥିବ, ତ ସେଇଟା ଜାଣିବା ପାଇଁ ଅନୁମୋଦିତ ତାଲିକା ଦେଖିଦେଲେ ଆପଣ ଜାଣିପାରିବେ ଆପଣଙ୍କର ଆସିଛି ନା ଆସିନି।